ଜୟ ଜଗନ୍ନାଥ। ଆଜି ମୁଁ ଘାଣ୍ଟ ତରକାରୀ ଆଣିଛି ବିନା ପିଆଜ ରସୁଣର। ଚାଲନ୍ତୁ ସାମଗ୍ରୀ ଦେଖିନେବା। ପ୍ରଥମେ କଖାରୁ, ବିଟ୍, କୋବି, ବାଇଗଣ, ଆଳୁ, କ୍ୟାପ୍ସିକମ୍, ବରୁଗୁଡ଼ି, କଦଳୀ, ପୋଟଳ, ନଡ଼ିଆ, ଛୁଇଁ, କନ୍ଦମୂଳ, ଗାଜର, ସାରୁ ନେଇଯାଇଛି। ତାରେ ବୁଟ, କଳା ବୁଟ, ସିଝା ମଟର ଏବଂ ରାଜମାକୁ ସିଝେଇ ଦେଇଥିଲି। ଏଇଠି ଫାଳ ବୁଟକୁ ହାଲକା ସିଝେଇଛି ମୁଁ। କଞ୍ଚା ବାଦାମ ଏଠି ନେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ମସଲା ରେଡ଼ି କରିବା। ଏଇଠି ନେଇଛି ଜିରା, ଗୋଲମରିଚ, ଡାଲଚିନି, 2ଟା ଶୁଖିଲା ଲଙ୍କା, ଲବଙ୍ଗ, ମେଥିପତ୍ର, ଗୁଜୁରାତି ଏବଂ ପୁସ୍ତ। ଦେଖନ୍ତୁ, ଏଠି ଅଦା ଏବଂ ଲଙ୍କାକୁ ଛେଚି ଦେଇଛି। ଧନିଆ ପତ୍ର ନେଇଛି। ଏଇଠି ମସଲା ଗୁଣ୍ଡ ନେଇଛେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଏବଂ କରି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି 2ଟି ଟମାଟୋକୁ ଏଭଳି ପିଉରି ବନେଇ ଦେଇଛି। ଏଠି ଜିରା, ତେଜପତ୍ର, ଲଙ୍କାକୁ ନେଇଛି। ତେଲ କଡ଼େଇକୁ ଗରମ କରିଦେବା। ସେଥିରେ ଯେଉଁ ମସଲା ଆମେ ରେଡ଼ି କରିବା, ଚାଲନ୍ତୁ ଗୋଟା ମସଲା ସବୁ ଦେଇଦେବା। ଟିକେ ଫ୍ରାଏ କରିଦେବା ତାକୁ। ଅଧିକା ସମୟ ଭାଜିବାନି, ନହେଲେ ତା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏଭଳି ଭାବେ ଭାଜିବା। ଦେଖିବେ, ଗୋଟେ ବାସ୍ନାଟେ ଆସିବ, ଜାଣିବେ ଯେ ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଟିକେ ରେଡ଼୍ ବି ହେଇଗଲାଣି, ବାସ୍ନା ବି ଆସିଲାଣି। ତାକୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏଇ ପାଉଡ଼ର ବନିଗଲା। ଏବେ କଡ଼େଇ ତତେଇ ଦେବା, ସେଥିରେ ତେଲ ଦେଇଦେବା। ତେଲ ଦେଇସାରି ଯେଉଁ ପରିବା ମାନ ସବୁ ଦେବା, ଭାଜିଦେବା, ଟିକେ ଫ୍ରାଏ କରିଦେବା। ପୋଟଳ, ଏଠି ଛୁଇଁ, ଏଠି ଗାଜର, ବିଟ୍, କୋବି, କଦଳୀ, ବରୁଗୁଡ଼ି, କ୍ୟାପ୍ସିକମ୍, ସାରୁ ଦେଇ ତାକୁ ଭଲ ଭାବେ ଏପଟ ସେପଟ କରିକି ଭାଜିଦେବା। ଦେଖନ୍ତୁ, ଏବେ ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଦେଇ ତାକୁ ଟିକେ ଏବେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଇଗଲା, କଲର୍ ଚେଞ୍ଜ ହେଇଗଲା, ରେଡ଼ି ହେଇଗଲା। ଓହ୍ଲେଇ ଦେବା। ଏବେ ଗୋଟେ କଡ଼େଇଟେ ବସେଇବା, ସେଥିରେ ତେଲ ଦେବା ଏବଂ ସେଥିରେ ଜିରା, ତେଜପତ୍ର, ଲଙ୍କାକୁ ଦେଇଦେବା। ଏଥିରେ ଅଦା ଦେଇଦେବା ଟିକେ। ଅଦାକୁ କଞ୍ଚା ଲଙ୍କା ଯେଉଁ କରିଥିଲେ, ସେଟାକୁ ଦେଇକି ଏଭଳି ଭାଜିଦେବେ। ଟିକେ ବ୍ରାଉନ୍ କଲର୍ ହେଇଯିବ ଯେତେବେଳେ, ଗୋଳେଇ ସେଇ ଦେବା। ଟାଇମ୍ରେ ସେଥିରେ ଟମାଟୋ ପିଉରି ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଲେ ଏବେ ସବୁ ଗୁଣ୍ଡ ମସଲା ପକାଇଦେବା। ଗୋଳେଇବେ ଭଲରେ। ତାର ଗୋଟେ ଅଏଲ୍ ଛାଡ଼ିଗଲା ପରେ, ଦେଖନ୍ତୁ, ଅଏଲ୍ ଛାଡ଼ିଗଲା, ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଏଠି ମୋ 2 ମିନିଟ୍ ପରେ ଦେଖନ୍ତୁ, ଏଠି ମସଲା ଫୁଟିଗଲାଣି। ସେଠି ଆମେ ପରିବା ପକାଇଦେବା, ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ପୁଣି ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଗୋଳେଇ ଦେବା ପୁଣି। ସେଠି ଟିକେ ବାଦାମ ଆଉ ନଡ଼ିଆ ଆଉ ଡାଲି ଆଇଟମ୍ ଗୁଡ଼ା ପକାଇଦେବେ। ଭଲ ଭାବେ ଗୋଳେଇ ଦେବେ। ଏବେ ଆମେ ଭାଜି ରଖିଥିବା ପରିବା ଗୁଡ଼ା ସବୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଯେଉଁ ସିକ୍ରେଟ୍ ମସଲା କରିଥିଲେ, ତାକୁ ଢାଳିଦେବା ଏବଂ ଭଲ ଭାବେ ଗୋଳେଇ ଦେବା ସବୁଆଡ଼େ। ଏବେ ଟିକେ ଗରମ ପାଣି ଦେଇଦେବା। ଯେତିକି ପାଣି ରଖିବାକୁ ଚାହିଁବେ, ସେତିକି ଢାଳିବେ। ଗୋଳେଇ ଦେବେ ଭଲ ଭାବେ। ଏବେ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ। ଚେକ୍ କରିନେବା ଏବେ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ଆଳୁକୁ ଚେକ୍ କରିବା। ପୁରା ସିଝିଗଲାଣି। ଭଲ ଭାବେ ଗୋଳେଇ ଦେବା। ଗ୍ରେଭି ପୁରା ଠିକ୍ ଅଛି। ଏବେ ଧନିଆ ପତ୍ର ଏବଂ ନଡ଼ିଆ କୋରା ଦେଇ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ରେଭି ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଇଠି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ବିନା ପିଆଜ ରସୁଣ ଘାଣ୍ଟ ତରକାରୀ? ପ୍ଲିଜ୍ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।